ଡକ୍ଟର ନାରାୟଣ ମହାପାତ୍ର, ସମ୍ପାଦକ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ। ଆଜି ଆନ୍ଧ୍ରପ୍ରଦେଶର ମନମ ଫାଉଣ୍ଡେସନ ପକ୍ଷରୁ ମୋତେ ଓଡ଼ିଶାରେ ଡାଇରେକ୍ଟର ହିସାବରେ ନିଯୁକ୍ତି ମିଳିଛି। ଆମର ଯେଉଁ ସେବା କାର୍ଯ୍ୟ, ସମାଜ ସେବା କାର୍ଯ୍ୟ ପାଇଁ, ଯେଉଁଟାକି ଅବହେଳିତ ଗୁରୁଜନ ଓ ଅନାଥ ପିଲା ପାଇଁ ଆମେ ଯେଉଁ ବିଭିନ୍ନ ପ୍ରକାରର ମାନବ କଲ୍ୟାଣ କାର୍ଯ୍ୟ କରୁଛୁ, ସେଥି ନିମନ୍ତେ ସେମାନେ ଓଡ଼ିଶା ଷ୍ଟେଟର ଡାଇରେକ୍ଟର ହିସାବରେ ମୋତେ ନିଯୁକ୍ତି ଦେଇଛନ୍ତି। ସେହି ଅବସରରେ ବି ପଦ୍ମ ପ୍ରତିଭା 2024 ଆୱାର୍ଡ଼ରେ ବି ସମ୍ମାନିତ କରିଛନ୍ତି। ଆକ୍ଚୁଆଲି ଗୋଟେ ଉତ୍ସାହ ସୃଷ୍ଟିକାରୀ ପଦବୀ, ତେଣୁ ସେମାନେ ବି ଆମକୁ ଏଇ ଯେଉଁ ସେବା କାର୍ଯ୍ୟକ୍ରମରେ ଆମର ସାହାଯ୍ୟ ସହଯୋଗ କରିବେ। ତେଣୁ ଆମେ ବରିଷ୍ଠ ଗୁରୁଜନ ଓ ବରିଷ୍ଠ ଅନାଥ ପିଲା ବେଶୀ ଲୋକଙ୍କ ପାଇଁ କାମ କରିପାରିବୁ। ମୋତେ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ମନମ ଫାଉଣ୍ଡେସନର ଫାଉଣ୍ଡର କେ ଚକ୍ରବର୍ତ୍ତୀଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଧନ୍ୟବାଦ।